ଭାରତରେ ଏମିତି କିଛି ଜାଗା ଅଛି ଯାହାର ରହସ୍ୟ ଆଜି ବି ବିଜ୍ଞାନ ପାଇଁ ଏକ ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ଲେଖକ ଅକ୍ଷତ ଗୁପ୍ତାଙ୍କ ଦ୍ୱାରା ବର୍ଣ୍ଣିତ 9ଟି ସବୁଠାରୁ ରହସ୍ୟମୟ ସ୍ଥାନର ଏକ ଯାତ୍ରାରେ ବାହାରିବା ଏବଂ ଏହି ଅବିଶ୍ୱାସନୀୟ କାହାଣୀଗୁଡ଼ିକର ଗଭୀରତାକୁ ଯିବା। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ମୌଳିକ ପ୍ରଶ୍ନ, କ'ଣ ସତରେ ବିଜ୍ଞାନ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି? ଏହି ଯାତ୍ରା ଆମକୁ ସେହି ସୀମାରେଖାକୁ ନେଇଯିବ ଯେଉଁଠି ବିଜ୍ଞାନର ସୀମା ଶେଷ ହୁଏ ଆଉ ରହସ୍ୟ ଆରମ୍ଭ ହୁଏ। ଆମର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି ହିମାଳୟରୁ। ଏହା କେବଳ ବରଫର ଚାଦର ନୁହେଁ, ବରଂ ଏମିତି କିଛି ଗଭୀର ରହସ୍ୟର ଭଣ୍ଡାର ଯାହା ଆଜି ବି ଆମ ବୁଝିବା ବାହାରେ। କେବେ ଶୁଣିଛନ୍ତି କି ଏମିତି କୌଣସି ଜାଗା ଅଛି ଯେଉଁଠି ସମୟ ଶୀଘ୍ର ଚାଲେ? କୁହାଯାଏ କୈଳାସ ପର୍ବତକୁ ଯାଇଥିବା ଲୋକଙ୍କ ଶରୀରରେ ବୟସ ବଢ଼ିବାର ପ୍ରକ୍ରିୟା ବହୁତ ଜୋରରେ ହୁଏ। ଯେଉଁ ଚୁଟି ଆଉ ନଖ ବଢ଼ିବାକୁ ସପ୍ତାହ ଲାଗେ, ସେଠାରେ ତାହା ମାତ୍ର କିଛି ଦିନରେ ବଢ଼ିଯାଏ। ଏହା ପଛର କାରଣ କ'ଣ? ବିଜ୍ଞାନ ପାଖରେ ଏବେ ବି କୌଣସି ଉତ୍ତର ନାହିଁ। କେବଳ ସେତିକି ନୁହେଁ, ଏହାର ଭୌଗୋଳିକ ସ୍ଥିତି ବି ଆଶ୍ଚର୍ଯ୍ୟଜନକ। ଜାଣଛନ୍ତି, କୈଳାସ ପର୍ବତ ଉତ୍ତର ମେରୁଠାରୁ ଠିକ୍ 6,666 କିଲୋମିଟର ଦୂରରେ ଅଛି। ଏତେ ସଠିକ୍ ଦୂରତା, ଏହା କ'ଣ କେବଳ ଏକ ସଂଯୋଗ? ଆଉ କୈଳାସର ପାଦଦେଶରେ ପାଖାପାଖି 2ଟି ହ୍ରଦ ଅଛି। ଗୋଟିଏ ହେଉଛି ପବିତ୍ର ମାନସରୋବର, ଯାହାର ପାଣି ମିଠା ଆଉ ପୁରା ଶାନ୍ତ। ଆଉ ଠିକ୍ ତା ପାଖରେ ଅଛି ରାକ୍ଷସତାଲ, ଯାହାର ପାଣି ଲୁଣିଆ ଆଉ ସବୁବେଳେ ଅଶାନ୍ତ। ଗୋଟିଏ ଜାଗା, ଗୋଟିଏ ପାଣିପାଗ, ହେଲେ 2ଟି ହ୍ରଦର ପ୍ରକୃତିରେ ଏତେ ଫରକ କେମିତି? ହିମାଳୟର କୋଳରେ ଲୁଚି ରହିଛି ଆଉ ଏକ ରହସ୍ୟ, ଯାହାର ନାଁ ଶୁଣିଲେ ହିଁ ଦେହ ଶୀତେଇଯାଏ। ଉତ୍ତରାଖଣ୍ଡର ରୂପକୁଣ୍ଡ, ଯାହାକୁ କଙ୍କାଳ ହ୍ରଦ ବୋଲି କୁହାଯାଏ, କାରଣ ଯେତେବେଳେ ବରଫ ତରଳେ ଏହାର ପାଣି ତଳ ଶହ ଶହ ମଣିଷ କଙ୍କାଳ ବାହାରି ଆସେ। ହଠାତ୍ ଏତେ କଙ୍କାଳ ଦେଖିଲେ ମନରେ ପ୍ରଶ୍ନ ତ ଆସିବ, କିଏ ଥିଲେ ଏହି ଶହ ଶହ ଲୋକମାନେ? ଆଉ ସେମାନେ ସମସ୍ତେ ଏକା ସାଙ୍ଗରେ କେମିତି ମଲେ? କେଉଁ କାରଣରୁ ଏତେ ଲୋକ ଏକାଠି ପ୍ରାଣ ହରାଇଲେ? ଆଉ ସବୁଠୁ ବଡ଼ କଥା ହେଲା, ସମୁଦ୍ର ପତ୍ତନରୁ ଏତେ ଉଚ୍ଚରେ, ଏତେ କଷ୍ଟକର ଜାଗାରେ ସେମାନେ କ'ଣ କରୁଥିଲେ? ଏତେ ବର୍ଷର ଗବେଷଣା ପରେ ବି ଏସବୁ ପ୍ରଶ୍ନର କୌଣସି ଠିକ୍ ଉତ୍ତର ମିଳିପାରିନାହିଁ। ହିମାଳୟର ବରଫରୁ ଏବେ ଚାଲନ୍ତ ଯିବା ପଶ୍ଚିମ ଭାରତର ଶୁଖିଲା ମରୁଭୂମିକୁ, ଯେଉଁଠି କାହାଣୀ ଆହୁରି ଅଜବ, ଯେଉଁଠି ପୁରା ଗାଁର ଗାଁ ରାତାରାତି ଉଭେଇ ଯାଇଛି। ରାଜସ୍ଥାନରେ ଗୋଟେ ଗାଁ ଅଛି, କୁଲଧାରା। ଲୋକେ ତାକୁ ଭୂତଗାଁ ବୋଲି କହନ୍ତି, କାରଣ କୁହାଯାଏ ଗୋଟିଏ ରାତିରେ ଏହି ହସଖୁସିରେ ଭରା ଗାଁର 84ଟି ପରିବାର କୁଆଡ଼େ ଉଭାନ ହୋଇଗଲେ। କଳ୍ପନା କରନ୍ତୁ, ଗୋଟେ ରାତିରେ ପୁରା ଗାଁ ଖାଲି। ଚୁଲିରେ ରୋଷେଇ ଅଧା ରହିଛି, ନିଆଁ ଜଳୁଛି, କିନ୍ତୁ ଲୋକ କେହି ନାହାନ୍ତି। କୁଆଡ଼େ ଗଲେ ସମସ୍ତେ? କୌଣସି ପାଦଚିହ୍ନ ନାହିଁ, କିଛି ନାହିଁ, ଯେମିତି ପବନରେ ମିଳେଇଗଲେ। ରାଜସ୍ଥାନର ମରୁଭୂମିରୁ ଏବେ ଚାଲନ୍ତ ଗୁଜରାଟର ସମୁଦ୍ର ତଟକୁ। ଆମେ ପିଲାଦିନୁ ଭଗବାନ କୃଷ୍ଣଙ୍କ ଦ୍ୱାରକା ନଗରୀ କଥା ଶୁଣିଛେ, କିନ୍ତୁ ଯଦି କୁହାଯାଏ ସେ କାହାଣୀ ନୁହେଁ, ସତ ଥିଲା। ହଁ, ଗୁଜରାଟ ଉପକୂଳରେ ସମୁଦ୍ର ତଳେ ଏବେ ସେହି ହଜିଲା ସହରର ପ୍ରମାଣ ମିଳିଛି। ଏମିତି ଭାବନ୍ତୁ, ଆଜିର ମୁମ୍ବାଇ କି ଗୋଆ ଭଳି ଗୋଟେ ବଡ଼ ସହର। ଗୋଟେ ଦିନ ସକାଳୁ ଉଠି ଦେଖିଲା ବେଳକୁ ପାଣି ତଳେ। ଦ୍ୱାରକା ସହ ବି ସେମିତି କିଛି ହୋଇଥିଲା। ତା ଭିତରେ କେତେ କ'ଣ ରହସ୍ୟ ଲୁଚି ରହିଥିବ। ଏବେ ଆମ ଯାତ୍ରାର ମୁଡ୍ ବଦଳିବ। ଆମେ ଯାଉଛେ ଦକ୍ଷିଣ ଭାରତକୁ, ଯୋଉଠି ପଥର ବି କଥା କୁହେ ଆଉ ପ୍ରକୃତିର ନିୟମ ବି ବେଳେବେଳେ ହାର ମାନିଯାଏ। ପ୍ରଥମେ ଦେଖିବା ଏକ ପ୍ରାକୃତିକ ରହସ୍ୟ। ଆମେ ଜାଣିଛେ ନଈ ସବୁ ଢାଳୁ ଆଡ଼କୁ ବହେ, କିନ୍ତୁ ଭାରତରେ ଗୋଟେ ନଦୀ ଅଛି ଯିଏ ଓଲଟା ବହେ, ନର୍ମଦା ନଦୀ, କେନ୍ଦ୍ର ଭାରତରୁ ଉତ୍ତର ଆଡ଼କୁ। ସେଥିପାଇଁ ତ ତାକୁ ପାତାଳ ନଦୀ କୁହନ୍ତି। ଏହା ପ୍ରକୃତିର ଏକ ଅଜବ ଖେଳ। ଏବେ ଦେଖନ୍ତୁ ମଣିଷର କାରିଗରୀ। ଇଲୋରାର କୈଳାସ ମନ୍ଦିର, ଏଟାକୁ ଇଟା ପଥର ଯୋଡ଼ି ତିଆରି କରାଯାଇନାହିଁ, ବରଂ ଗୋଟେ ପୁରା ପାହାଡ଼କୁ ଖୋଡ଼ି ତିଆରି କରାଯାଇଛି ଉପରୁ ତଳୁକୁ, ଆଉ ସେଥିରୁ ବାହାରିଥିଲା ପାଖାପାଖି 4 ଲକ୍ଷ ଟନ୍ ପଥର। କିନ୍ତୁ ସବୁଠୁ ବଡ଼ ରହସ୍ୟ କ'ଣ ଜାଣନ୍ତି? ସେ 4 ଲକ୍ଷ ଟନ୍ ପଥର ଗଲା କୁଆଡ଼େ? ଆଖପାଖରେ ଶହ ଶହ କିଲୋମିଟର ଯାଏଁ ତାର କୌଣସି ଚିହ୍ନବର୍ଣ୍ଣ ନାହିଁ। କ'ଣ ହେଲା ସେସବୁ? ଆଉ ଗୋଟେ ଚମତ୍କାର ଦେଖିବେ। ଆନ୍ଧ୍ରପ୍ରଦେଶର ବୀରଭଦ୍ର ମନ୍ଦିରରେ ଗୋଟେ ଖୁଣ୍ଟ ଅଛି, ଯାହା ଛାତରୁ ଝୁଲୁଛି ହେଲେ ମାଟିକୁ ଛୁଇଁନି। ତା ତଳେ ଆରାମରେ କପଡ଼ା ବି ଗଳେଇ ହେବ। ଏହା ପ୍ରାଚୀନ ଭାରତୀୟ ସ୍ଥାପତ୍ୟର ଏକ ଜ୍ୱଳନ୍ତ ଉଦାହରଣ। ହେଲେ ରହସ୍ୟ ହେଉଛି, ଯଦିଓ ଏ ଖୁଣ୍ଟ ମାଟିରେ ଲାଗିନି, ତାର କାମ କ'ଣ? ଯେତେବେଳେ ଜଣେ ବ୍ରିଟିଶ ଇଞ୍ଜିନିୟର ଏହାକୁ ଘୁଞ୍ଚେଇବାକୁ ଚେଷ୍ଟା କଲେ, ପୁରା ମନ୍ଦିରର ଛାତ ଫାଟିଗଲା। ତେବେ ଏହା କେମିତି ମନ୍ଦିରର ଭାର ସମ୍ଭାଳୁଛି? ଆଉ ଶେଷରେ ଆମେ ପହଞ୍ଚିଛେ ପଦ୍ମନାଭ ସ୍ୱାମୀ ମନ୍ଦିରର ସବୁଠୁ ରହସ୍ୟମୟ ଜାଗାରେ, ଭଲ୍ଟ ବି। ଏମିତି ଏକ ଦ୍ୱାର ଯେଉଁଥିରେ ତାଲା ନାହିଁ, ଚାବିକଣା ନାହିଁ, ଅଛି କେବଳ 2ଟି ନାଗସାପର ମୂର୍ତ୍ତି। କୁହାଯାଏ ଭିତରୁ ସମୁଦ୍ର ଲହଡ଼ିର ଶବ୍ଦ ଆସେ, ଆଉ ଏହା ଏତେ ରହସ୍ୟମୟ
ଯେ ସୁପ୍ରିମକୋର୍ଟ ବି ଏହାକୁ ଖୋଲିବାକୁ ମନା କରିଦେଇଛନ୍ତି। ଏତେ ସବୁ ଦେଖିଲା ପରେ ଶୁଣିଲା ପରେ ମନରେ ଗୋଟେ ହିଁ ପ୍ରଶ୍ନ ଆସୁଛି, କ'ଣ ସତରେ କିଛି ରହସ୍ୟ ଅସମାହିତ ରହିବା ପାଇଁ ହିଁ ତିଆରି ହୋଇଛି? ହୁଏତ ସବୁ ପ୍ରଶ୍ନର ଉତ୍ତର ଖୋଜିବା ମଣିଷ ପକ୍ଷରେ ସମ୍ଭବ ନୁହେଁ। ଏହି ପ୍ରଶ୍ନ ସହିତ ହିଁ ଆଜିର ଏହି ଯାତ୍ରାକୁ ଏଇଠି ଶେଷ କରୁଛେ।